ପଶ୍ଚିମବଙ୍ଗ ମୁହାଁ ଓଡ଼ିଶା ରାଜନୀତି। ରାଜ୍ୟରେ ଚାଲିଛି ରକ୍ତର ହୋଲି, ରାଜ୍ୟରେ ପଡ଼ୁଛି ରକ୍ତର ଛିଟା। ରକ୍ତମୁଖା ଶାସକ ବିଜେଡି, ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବାର କଥା କହୁଥିବା ବିଜେଡି ଦଳର ନେତାମାନେ ରାଜରାସ୍ତାରେ ଘଟାଇ ଚାଲିଛନ୍ତି ହିଂସା। ରାଜ୍ୟରେ ଘଟିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନିର୍ବାଚନୀ ହିଂସା, ଆଉ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେଡି ଓ ବିରୋଧୀ ବିଜେପି। ଉଭୟ ଦଳ ପକ୍ଷରୁ ଆଜି ପ୍ରତିବାଦ କରାଯିବା ସହ ନିର୍ବାଚନ କମିଶନକୁ ଭେଟି ଦିଆଯାଇଛି ସ୍ମାରକପତ୍ର। ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟକୁ, କେମିତି ନିର୍ବାଚନ କମିଶନଙ୍କ ଅଫିସ ଆଗରେ ପ୍ରତିବାଦ ଓ ଧାରଣା ଚାଲିଛି। ନିର୍ବାଚନ ଆୟୋଗଙ୍କୁ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଉଭୟ ଦଳ, ପରସ୍ପର ବିରୋଧରେ କରିଛନ୍ତି ବିଶୋଧନ। ଏସ୍ପି କୁହାଗଲା, ବିଡିଓଙ୍କୁ କୁହାଗଲା, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି, ମାସ୍ ରେଗିଂ ହେଲା, ଲୋକଙ୍କୁ ଗୋଡ଼େଇ ଗୋଡ଼େଇକି ସେଠି ମରାଗଲା, ସାମ୍ବାଦିକମାନଙ୍କର କ୍ୟାମେରା ଭଙ୍ଗା ହେଲା, ସାମ୍ବାଦିକ ଝିଅ ପିଲା ଯେଉଁମାନେ ମହିଳା ସାମ୍ବାଦିକ ତାଙ୍କ ଉପରେ ଆକ୍ରମଣ ହେଲା, ତାଙ୍କୁ ଘରେ ପୁରେଇକି ଆବଦ୍ଧ କରି ରଖାହେଲା, ପୋଲିସ ପ୍ରୋଟେକ୍ସନ ଦୁଇ ଅଢ଼େଇ ଘଣ୍ଟା ପରେ ଫାଣ୍ଡିକୁ ଆସିଲେ, ଏବଂ ସେ ଆତଙ୍କରାଜ ଓ ଚାରିଟି ବୁଥରେ 15 ଜଣ ଏଜେଣ୍ଟ ଆମର ଦସ୍ତଖତ କରିନାହାନ୍ତି। ଯେ ପ୍ରତିବାଦ ଧାରଣା ଦେଇଥିଲୁ, ଯେଉଁ ଆମେ ବାଧ୍ୟ ହୋଇକରି ଗୋଟେ ନିର୍ବାଚନ କମିଶନଙ୍କ ଅଫିସ ଆଗରେ ଆମକୁ ଧାରଣା ଦେବାକୁ ପଡ଼ିଲା, ପ୍ରତିବାଦ କରିବାକୁ ପଡ଼ିଲା, ଏଇଥିପାଇଁ ମୁଁ ନିର୍ବାଚନୀ ହିଂସା ସମ୍ପର୍କରେ ଆପଣମାନଙ୍କ ଆଗରେ ଅଧିକ କହିବାର ଆବଶ୍ୟକତା ନାହିଁ। ଆପଣ ପ୍ରତିଦିନ ଦେଖାଉଛନ୍ତି ହିଂସା କେତେ ମାତ୍ରାରେ ହେଉଛି, କିଏ କରୁଛି, ଏବଂ କେଉଁ କେଉଁ ସେକ୍ସନ ଉପରେ, ଏମିତିକି ଗଣମାଧ୍ୟମ ଉପରେ ବି ଆକ୍ରମଣ ହେଉଛି, ଏକଥା ଆପଣ ଦେଖିଛନ୍ତି। ତା'ର ନିର୍ଦ୍ଦିଷ୍ଟ ପ୍ରମାଣ ସହିତ ଆମେ ନିର୍ବାଚନ କମିଶନ ଦେଇଛୁ, କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଆପଣ ଜାଣୁଥିବେ। ବିଜେପି ଅଭିଯୋଗ କରିଛି ଦୀର୍ଘ ଦିନ ଧରି କ୍ଷମତାରେ ରହିଥିବା ବିଜେଡି ଏବେ ରକ୍ତମୁଖା ହୋଇପଡ଼ିଛି, ଭୋଟଦାନ କେନ୍ଦ୍ର ଓ ବୁଥରେ ହିଂସା ଘଟାଇଛନ୍ତି। 2017ରେ ବିଜେପିର 13 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ ଚଳିତ ଥର ମଧ୍ୟ ସମାନ ପଥ ଆପଣାଇଛନ୍ତି। ଜିଲ୍ଲାପାଳ ଏସ୍ପି ବିଡିଓଙ୍କୁ ଅବଗତ କଲେ ସେମାନେ ଅଭିଯୋଗ ଶୁଣୁନାହାନ୍ତି, କାହା ଚାପରେ ସରକାରୀ ବାବୁ କାର୍ଯ୍ୟ କରୁଛନ୍ତି ତାହା ବଡ଼ ପ୍ରଶ୍ନ। ଯେଭଳି ଭାବରେ ଆତଙ୍କରାଜ କରି ଲୋକଙ୍କୁ ସେଠି ଦଳାଙ୍ଗରୁ ଲୋକଙ୍କୁ ଭଗେଇବାର ବ୍ୟବସ୍ଥା ହେଉଛି, ନିର୍ବାଚନ କାଲି ଅଛି, ସେଠି ଭୋଟରମାନଙ୍କୁ ମଧ୍ୟ, କମନ୍ ଭୋଟରଙ୍କୁ, ସେମାନଙ୍କୁ ସାଧାରଣ ଭୋଟରଙ୍କୁ ମଧ୍ୟ ସେ ଗାଁରେ ରହିବାକୁ ଦିଆଯିବନି, ଆତଙ୍କ ବର୍ତ୍ତମାନ ଚଲେଇଛନ୍ତି ସେମାନେ ପୋଲିସକୁ ଲଗେଇକି, ଏବଂ ସେଠିକାର ଗୁଣ୍ଡା ବଦମାସ ପୋଲିସ ଆତଙ୍କ ଚଳେଇ ତା ବନ୍ଦ ହେବା ଦରକାର। 200ରୁ ଉର୍ଦ୍ଧ ବୁଥ ଯେଉଁଗୁଡ଼ାକ ଗ୍ରସ୍ ଇରେଗୁଲାରିଟି ହେଇଛି, ବୁଥ ଦଖଲ ହେଇଛି, ମହଲା ହଜିଲା ଲୋକ ଭୋଟ ଦେଇଛନ୍ତି, ବିଦେଶ ରହୁଥିବା ଲୋକ ଭୋଟ ଦେଇଛନ୍ତି, ଯେଉଁଟା କଲେକ୍ଟର ରିପୋର୍ଟ ପଠେଇଛନ୍ତି ନିର୍ବାଚନ କମିଶନ ପାଖକୁ ବୋଲି କହୁଛନ୍ତି, କିନ୍ତୁ ନିର୍ବାଚନ କମିଶନ ତାକୁ ରିପୁଲ୍ କଲେ ନାହିଁ, କାହିଁକି କରିପାରୁନାହାନ୍ତି, କାହା ଚାପରେ କରୁନାହାନ୍ତି, କିଭଳି ନିଷ୍ପତ୍ତି ହେଉଛି, ଏ କଥା ପଚାରିଲୁ। ସେପଟେ ବିଜେପିର ଅଭିଯୋଗ ଉପରେ ବିଜେଡି ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟ ଦଳକୁ କରିଛି ନିଶାନା। ଆଜ୍ଞା ଶୁଣନ୍ତୁ, ଭୋକ ବିକା ତାଟିଆ କାମୁଡ଼ିଛନ୍ତି, ସେଠି କାଣ୍ଡ ଯଦି ନାହିଁ, ଟିଭି କ୍ୟାମେରା ପ୍ରେସ୍ ସବୁଆଡ଼େ ଆପଣ ଦେଖୁଥିବେ, ଲୋକ ଜାଣିଛନ୍ତି କେମିତି ନିର୍ବାଚନ ହିଂସା କରୁଛନ୍ତି, ନିର୍ବାଚନ ହିଂସା କରି ଆସି ଏଠି କୁମ୍ଭୀର କାଦରେ କାନ୍ଦୁଛନ୍ତି। ତୃତୀୟ ରାଜ୍ୟରେ ଆଉ ଗୋଟେ ଭୋଟ ଅଛି କାଲି, 3ଟା ଜାଗାରେ ଜଳା ପୋଡ଼ା ବାଲଟ ବକ୍ସ ଫୋପାଡ଼ି ଦେବା, ପୋଖରୀରେ ନିଆଁ ଲଗାଇଦେବା, ପାଣି ପୁରେଇ ଦେବା, ବିଡ଼ିଓକୁ ମାଡ଼, ଆମର ପୁଲିଂ ଅଫିସରକୁ ମାଡ଼, ପ୍ରିଜାଇଡିଂ ଅଫିସରକୁ ମାଡ଼। 2017ର ପଞ୍ଚାୟତ ନିର୍ବାଚନ ବେଳେ ଚରମସୀମାକୁ ଯାଇଥିଲା ରାଜନୈତିକ ରକ୍ତପାତ, କଥା କଥାରେ ଚାଲୁଥିଲା ଛୁରୀ, ଫୁଟିଥିଲା ଗୁଳି, ମୁଣ୍ଡ ଗଡ଼ିଥିଲା 2 ଡଜନରୁ ଅଧିକ କର୍ମୀ ଓ ନେତାଙ୍କର। ଢେଙ୍କାନାଳ ତରଭାରା ସଲମାନ ରାଉତଙ୍କ ମୃତ୍ୟୁକୁ ନେଇ ସେତେବେଳେ ହଇଚଇ ସୃଷ୍ଟି ହୋଇଥିଲା। ସେପରି ମାଲକାନଗିରିର ତମସା ପଞ୍ଚାୟତର ବିଜେପି ସମର୍ଥକ ସପନ ବାବାଲିର ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। ମୟୂରଭଞ୍ଜର ଉଦଳାର ଉତ୍ତମ ବିଶ୍ୱାଳ, ଗଜପତି ପାଳ ଖେମୁଣ୍ଡିର ମିନତି ସବର, ଭଦ୍ରକ ବନ୍ତର ସୁରେଶ ରାଉତଙ୍କ ମୃତ୍ୟୁକୁ ନେଇ ବି ଜୋର ଧରିଥିଲା ରାଜନୀତି। ଏସବୁ ହତ୍ୟାକାଣ୍ଡରେ ବିଜେଡି ନେତା ଓ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଏହାକୁ ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ କରିଥିଲା ବିଜେପି। କେବଳ ଏତିକି ନୁହେଁ, କୋରାପୁଟ ବନ୍ଧୁଗାଁର କାମେଶ୍ୱର ପାଲକା, ବଲାଙ୍ଗୀର ଭୁଣ୍ଡି ମୁହାଣର ରୋହିତ ପ୍ରଧାନ, ନାରାୟଣପାଟଣାର ଅଭିଳାଷ ବାଘ, ଗଞ୍ଜାମ ମାର୍ଧାକୋଟର ପୀତାମ୍ବର ସ୍ୱାଇଁ, ପାଟକୁରା କରାଣ୍ଡିପାଟଣାର ବଳରାମ ଜେନା, କେନ୍ଦ୍ରାପଡ଼ାର ମମତାରାଣୀ ସାମଲ, ଖୋର୍ଦ୍ଧା ଜଙ୍କିଆର ଚିତ୍ରସେନ ଜେନାଙ୍କ ପରି ଅନେକ ଜୀବନ ଯାଇଥିଲା ନିର୍ବାଚନୀ ହିଂସାରେ। ସେହିପରି ଖୋର୍ଦ୍ଧାରେ ସାଧାରଣ ନିର୍ବାଚନ ବେଳେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା କରାଯାଇଥିବା ବେଳେ ଏଯାଏଁ ଅପରାଧୀ ଗିରଫ ହେଲେ ନାହିଁ। ଏସବୁ ନିର୍ବାଚନୀ ମୃତ୍ୟୁକୁ ଦେଖି ଏବେ ଚର୍ଚ୍ଚା ହେଉଛି, ପଶ୍ଚିମବଙ୍ଗ ରାସ୍ତାରେ ଯାଉଛି କି ଓଡ଼ିଶା। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।